ଚୀନରୁ ଆସିଲା ସାଂଘାତିକ ଖବର। ବିପଦଜନକ ହେଉଛି ବୋବୁନିକ୍ ପ୍ଲେଗ୍ ସଂକ୍ରମଣ। ସଂକ୍ରମଣରେ 15 ବର୍ଷର ବାଳକ ମୃତ। ସଂସ୍ପର୍ଶରେ ଆସିଥିବା 15 ଜଣ କ୍ୱାରେଣ୍ଟାଇନରେ। କରୋନା ପରେ ଏବେ ଚୀନରେ ଆତଙ୍କ ଖେଳାଇଛି ବୋବୁନିକ୍ ପ୍ଲେଗ୍। କରୋନା ଭଳି ଏହି ଭାଇରସ୍ ବି ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଲାଣି। ଭାଇରସ୍ ସଂକ୍ରମଣରେ ପଶ୍ଚିମ ମଙ୍ଗୋଲିଆରେ 15 ବର୍ଷର ବାଳକର ମୃତ୍ୟୁ ଘଟିଛି। ବାଳକ ସହିତ ସଂସ୍ପର୍ଶରେ ଆସିଥିବା ସମସ୍ତ 15 ଜଣଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଚୀନର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏହା ନିଶ୍ଚିତ କରିଛି। ମନ୍ତ୍ରଣାଳୟର ମୁଖପାତ୍ର ନର୍ଗାରେଲ୍ ଡର୍କ ଅନୁଯାୟୀ ଜଙ୍ଗଲୀ ମୂଷା ଖାଇବା ଯୋଗୁଁ ଏହି ସଂକ୍ରମଣ ବ୍ୟାପୁଛି। ଏଥିପାଇଁ ମଙ୍ଗୋଲିଆ ସରକାର ଏକ ଆଲର୍ଟ ଜାରି କରି ଲୋକଙ୍କୁ ମୂଷା ନ ଖାଇବାକୁ ନିବେଦନ କରିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ଏହା ଏକ ସଂକ୍ରାମକ ରୋଗ ଯାହା ୟୁର୍ସିନିଆ ପେଷ୍ଟିସ୍ ନାମକ ଜୀବାଣୁ ଦ୍ୱାରା ବ୍ୟାପିଥାଏ। ଏହି ଜୀବାଣୁ ମୂଷା ଶରୀରରେ ଲାଗିଥିବା ପରଜୀବୀ ଫ୍ଲାରେ ମିଳିଥାଏ। ଯଦି ସଂକ୍ରମଣ ଅଧିକ ହୁଏ ତେବେ ଏହି ରୋଗ ସାଂଘାତିକ ହୋଇଯାଏ। ଏହି ରୋଗର ଲକ୍ଷଣ ଠିକ୍ କରୋନା ପରି। ସଂକ୍ରମଣ 1-7 ଦିନ ମଧ୍ୟରେ ଲକ୍ଷଣ ବୃଦ୍ଧି ପାଏ। ଏହି ଅବଧିରେ ଜ୍ୱର, ଥଣ୍ଡା, ଶରୀରରେ ଯନ୍ତ୍ରଣା, ଦୁର୍ବଳତା ସହ ବାନ୍ତି ଭଳି ଲକ୍ଷଣ ଦେଖାଦେଇଥାଏ। ତେବେ ଚିନ୍ତାର ବିଷୟ ଏହା ଯେ ବୋବୁନିକ୍ ପ୍ଲେଗ୍ରେ ମୃତ୍ୟୁ ହେବାର ଆଶଙ୍କା 30-60% ରହିଛି ଏବଂ ଏହା କରୋନା ଭଳି କ୍ଷିପ୍ର ଗତିର ବ୍ୟାପିବାରେ ଆଶଙ୍କା ମଧ୍ୟ କରାଯାଉଛି। ବ୍ୟୁରୋ ରିପୋର୍ଟ, ଦି ଅର୍ଗସ୍ ଡଟ୍ ଇନ୍।